ଅଭିଯୋଗ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଧାୟକଙ୍କ ପ୍ରତିନିଧି କର୍ଣ୍ଣଟେକ୍ସୋରୀ ଦାସଙ୍କ ସହିତ ବିଡିଓ ନାରାୟଣ ଚନ୍ଦ୍ର ନାୟକ, ପାଞ୍ଚ ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସରୋଜ ମହାପାତ୍ର, ଛଅ ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତା ରାଉତ, ରାକେଶ କୁମାର ସାହୁ ସମେତ ପଞ୍ଚାୟତର ସମସ୍ତ ଜନସାଧାରଣ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଂଶୁ ରଞ୍ଜନ ସାମନ୍ତ ରିପୋର୍ଟ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।